वर्तमान विषयवस्तु रही किए धरी रिमोट खबर आसुची महांगा डबल मर्डर घटना को नहीं कारण हत्या मामलें एपर्यंत जो भाव प्रथम तदंत ठीक से करागला ना गोटे पर गोटे अभियोग आसला और खासकर आईन मंत्री प्रताप जेना संप्रति अभियोग आसवापुर कि आईन मंत्री बारंबार निज ना को खसई नेवाई चेष्टा करुवा जहाँ विरोधी अभियोग कले एवं सीडीआर रिपोर्ट एपर्यंत पुलिस दाखल करना एवं महांगा थाना अधिकारी कौन एपर्यंत दाखल करना कोर्ट को निर्देश को दुई रु तीन थर अवमानना कर सारे दुई तीनो खबर मुझे जनाऊँ महांगा डबल मर्डर घटना को नहीं दुईट आवेदन करते सालेपुर जेएमएफसी कोर्टे थाना बाबू दाखल करते दुईट आवेदन 25 नवेम्बर में थाना बाबू निहार रंजन महांति लिखिंट अन्य गुरुत्वपूर्ण मामलार तदंत सहित आईन श्रृंखला काम व्यस्त जो महांगा डबल मर्डर घटन से सीडीआर दाखल कर आईपाई मसे समय दरकार बोली 25 रे से कोर्ट को लिखी थे एवं पुणी 29 तारीख में दाखल करवेदन लिखिंट दुई दिन भितर सीडीआर प्रस्तुत हो पारना मसे समय दरकार 25 रे लिखिंट मसे समय दरकार 29 लिखिंट मसे समय दरकार पुणी 3 डिसेंबर लिखिंट सत्यपाठ जो कर आईएससी निहार रंजन महांति से लिखिंट उपरिस्त अधिकारी अनुमति पर से सीडीआर दाखल करेंगे तो तीनोटी आवेदन आउ सत्यपाठ निहार रंजन अधिकारी जेकि थाना अधिकारी अच्छा क्षमा कर निहार रंजन महांति जेकि थाना अधिकारी अच्छा तीनो तीनोटी कथा लिखिं प्रथम 25 रे लिखिंट अन्य गुरुत्वपूर्ण मामला अच्छी आईन श्रृंखला काम व्यस्त रही तेणु से सीडीआर दाखल कर पारना 29 लिखिं मसे समय दरकार 3 तारीख में पुणी लिखिं उपरिस्त अधिकारी सहित आलोचना करने ही निर्देश आसवा पर ही से सीडीआर दाखल करेंगे ये तीनोटी चिठीर स्पष्ट हो जे थाना अधिकारी चापरे चेपा होती तेरे किए चाप पकाउची कहा चापरे चेपा होती थाना अधिकारी निहार रंजन महांती एवं कोर्ट अवमानना कौन पे करता ही बड़ प्रश्न इन अधिक आलोचना करवा आलोचना को आगे बढ़ायापी आम सहित अच्छा आम प्रतिनिधि अच्छा स्थानीय प्रतिनिधि अशीत सामल अच्छा आम सहित कांग्रेस नेता देवेंद्र साहू अच्छा आउ किसी समय पर आम सहित सामिल हे बीजेपी नेत्री जाज्ञसिनी जेना श्रीयुक्त साहू आपंठ आरंभ करने को चाहिए आलोचना को जे प्रकृत एमती कि चाप रही थाना अधिकारी निहार रंजन महांती जे तीन तीनोटी चिठी में तीन तीनोटी दिग उल्लेख कर दौरान थाना अधिकारी सीडीआर दाखल करा जाए पारु ना ए पर्यंत श्रीयुक्त साहू सुनी पारु छंती ओके परवर्ती समय आसवा श्रीयुक्त साहू के पाख वर्तमान अशीत सामल पाखु जी आम प्रतिनिधि पाख अशीत प्रकृत में जो घटना सामना को आसी थाना अधिकारी बारंबार कोर्ट अवमानना करिबा एवं निर्देश को अणदेखा करिबा एड़े दे स्पष्ट करूनि कि जे चापरे चेपा हो जाइछन्थि थाना अधिकारी किंतु किए चेपा करुछि किए रिमोट धरिछि हम थाना अधिकारी को घुराउछि बांकु कहले बांकु जाउछन्थि डाहाणु कहले डाहाणु को जाउछन्थि प्रकृत रे से रिमोट धारी किए देखंतु अपरबा जो महंगा डबल मर्डर घटना रे देखंतु मान्यता जेएमसी कोर्ट जो निर्देश देते थाना अधिकारी निहार रंजन महांती की देखो बारंबार से समय बारंबार पिटन पिटन दौरान मत मसे समय दी 29 तारीख कही मसे समय दि 2 तारीख दिन पूरा घटना को देखिए मंत्री जी अच्छा प्रताप जेना जे कि चापर अच्छा सीधा सड़क जो बासभवन रही कुआपड़ स्थित बासभवन को आसिकी सीधा सड़क आईआईसी हूँ एसडीपीओ हूँ से जाकि पुंखानुपुंख आलोचना कर कौन घटना रण दिग रखु जेहेतु विभिन्न राजनैतिक दल विरोधी दल हूँ बीजेपी हूँ कांग्रेस हूँ विभिन्न प्रकार प्रतिवाद करते महांगा डबल मर्डर घटना किंतु वास्तव देखु जो विभिन्न आल देखा आईआईसी निहार रंजन महांती जे आईन श्रृंखला देखु सेमती किसी महांगा अंचल सेमती किसी आईन श्रृंखला विपद आईन श्रृंखलार किसी देखा जाए कि से विभिन्न प्रकार आल देखते आल देखे कि बारंबार कोर्ट को अवमानना बारंबार कोर्ट को अवमानना कहा चापरे चापी होती कहा ठारु जो अभय वाणी पाई आईआईसी ओके देवेंद्र साहू आम सहित फोन लाइन अच्छा कांग्रेस वरिष्ठ नेता श्रीयुक्त साहू आपन को स्वागत कर आलोचना को कहा चापरे निहार रंजन महांती चेपा होती जे तीनोटी सत्यपाठ रे भिन्न भिन्न कथा उल्लेख कर आपण चिंता करंतु दि थर से देइछंती जे टाइम मागुछंती व्यस्त अछि बोली लास्ट दुई बार रे मागिले जे आकु ऊपर अफसर तर्जमा करछंती
ଜଣେ ଇନ୍ସପେକ୍ଟର ଏତେ ଦମ ହବ ସେ କଥା କହିବାକୁ? ଏଇଟା ସତ୍ୟ ଯେ ମାନ୍ୟବର ମନ୍ତ୍ରୀ ତାକୁ ଏଭଳି ପ୍ରେସର ଦେଇଛନ୍ତି ଯେ ମୋ କଥାରେ କର ନ ତତେ ମୁଁ ଚାକିରି ନେଇଯିବି, ଇଏ ମଧ୍ୟ ଡରିକି ଅଛନ୍ତି, ଇଏ ଆଉ ନ୍ୟାୟ କଣ ଦେବେ? ଆଉ ସବୁଠାରୁ ବଡ କଥା ହଉଛି ଯିଏ ଭିକ୍ଟିମ କୁଳମଣି ବରାଳ ମରିଗଲା, ଯାହାର ପୁଅ ରମାକାନ୍ତ ବରାଳ, ତା ପାଇଁ ଗଭର୍ଣ୍ଣମେଣ୍ଟ ଠିଆ ହବା କଥା। କିନ୍ତୁ ଏଠି ଗୋଟେ ଦେଖିବାକୁ ନୂଆ କଥା ମିଳିଲା ଯେ ସରକାର ଫାଇଟ୍ କରୁଛନ୍ତି ଯୋଉମାନେ ମର୍ଡର କରିଛନ୍ତି ତାକୁ ଖସେଇବା ପାଇଁ, ଏବଂ ମାଜିଷ୍ଟ୍ରେଟ କୋର୍ଟରେ ଠିଆ ହେଇକି ଅପୋଜ କରୁଛନ୍ତି ଅର୍ଡରକୁ, ସେ ରମାକାନ୍ତ ପାଇଁ ଛିଡ଼ା ନ ହେଇକି ଯୋଉମାନେ ମର୍ଡର କରିଛନ୍ତି ତାଙ୍କ ପାଇଁ ଠିଆ ହଉଛନ୍ତି। ଏବଂ ଆଜି ହଉଛି ସବୁଠାରୁ ବଡ କଥା ଯେ ନିଜେ ସରକାର ଗୋଟେ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଅପିଲ କରିଛନ୍ତି ଯେ ମାଜିଷ୍ଟ୍ରେଟ ଯୋଉ ଅର୍ଡର ଦେଇଛନ୍ତି ସେଟା ଭୁଲ ବୋଲି। ମୁଁ ଆଶ୍ଚର୍ଯ୍ୟ ଭାବୁଛି ଯେ ସରକାର କେମିତି ନ୍ୟାୟ ନ ଦେଇକି ଜଣଙ୍କୁ ମନ୍ତ୍ରୀଙ୍କୁ ରକ୍ଷା କରିବା ପାଇଁ ଆଜି ଏଭଳି କାଣ୍ଡ କରୁଛନ୍ତି। ସିଏ ବୁଲି ବୁଲି ରମାକାନ୍ତ ବରାଳ ଡିଜି ଆଇଜି ସମସ୍ତଙ୍କ ପାଖରେ କାନ୍ଦୁମାନ କହୁଛି ମୋ ବାପାକୁ ନିଜେ ମନ୍ତ୍ରୀ ମାରିଦେଇଛନ୍ତି ବୋଲି, କିନ୍ତୁ ତା କଥା ଶୁଣା ହଉନି। କିନ୍ତୁ ତାକୁ ରକ୍ଷା କରିବା ପାଇଁ ପୋଲିସ ଏବଂ ବିଚାର ବିଭାଗକୁ ଇନଫ୍ଲୁଏନ୍ସ କରିବା ପାଇଁ ଅପିଲ ମଧ୍ୟ କରାଯାଉଛି ଯେ ଯିଏ ମାଜିଷ୍ଟ୍ରେଟ ଯୋଉ ଅର୍ଡର ଦେଇଛି ତା ଇଲିଗାଲ ବୋଲି। ତେବେ ଶ୍ରୀଯୁକ୍ତ ସାହୁ, କେବଳ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଏ କାରସାଦି କରୁଛନ୍ତି ସରକାର, ନା ପଛରେ ଆଉ କିଛି କାରଣ ମଧ୍ୟ ରହିଥାଇ ପାରେ? ନାଇଁ, ନିଶ୍ଚିତ ଭାବରେ ସରକାର ବଦନାମ ହେବେ, ଏବଂ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ କାହିଁ କରୁଛନ୍ତି? ମନ୍ତ୍ରୀ ଯଦି ଏତେ ଗିରଫ ହେଇଯିବେ ତାହେଲେ ସରକାର ବଦନାମ ହେବେ। ମୂଳରୁ ଯଦି ମନ୍ତ୍ରୀଙ୍କୁ ବିଦା କରିଦେଇଥାନ୍ତେ ଏଭଳି ଅସୁବିଧା ହେଇନଥାନ୍ତା। ମନ୍ତ୍ରୀ ମଧ୍ୟ ସବୁବେଳେ ବୁଝିବାକୁ ଚେଷ୍ଟା କରୁଛନ୍ତି ଉପରେ ତିନି ମାଲାରେ ଯେ ମୁଁ ନିର୍ଦ୍ଦୋଷ, କିନ୍ତୁ ପ୍ରକୃତରେ ନ୍ୟାୟାଳୟ ଉପରେ ବିଶ୍ୱାସ ଅଛି। ଆଜି ନ୍ୟାୟାଳୟ ଠିକ ଅର୍ଡର ଦେଇଛନ୍ତି, କାରଣ କାହିଁକି ଠାକୁର ଘରେ କିଏ ମୁଁ କଦଳୀ ଖାଇନି? ଯଦି ରମାକାନ୍ତ ବରାଳ କହିଲା ରି ଇନକ୍ୱାରି ହଉ, ତାହେଲେ ମନ୍ତ୍ରୀ କାହିଁ ବିରୋଧ କରୁଛନ୍ତି? ରି ଇନକ୍ୱାରି ହେଲେ ମନ୍ତ୍ରୀଙ୍କର କଣ ଅସୁବିଧା ହବ? ମନ୍ତ୍ରୀ କଣ ସେଥିରେ ମର୍ଡର କେସରେ ଇନଭଲ୍ଭ ଅଛନ୍ତି କି? ଆଜି ଓଡ଼ିଶାର ଜନସାଧାରଣ ଏକଥା ପଚାରୁଛନ୍ତି, ତାହେଲେ ଯେତେବେଳେ ସିଏ ତ କିଛି ମାଜିଷ୍ଟ୍ରେଟ କିଛି ଅର୍ଡର ଦେଇନାହାନ୍ତି, ମାଜିଷ୍ଟ୍ରେଟ ଓନ୍ଲି ଅର୍ଡର ଦେଇଛନ୍ତି ଯାହା ସିଡିଆର ଅଛି, ଫୋନ କଲ୍ ଡିଟେଲ୍ସ ଅଛି, ତମେ ତାକୁ ଦିଅ, ଏବଂ ତମେ ଚାର୍ଜସିଟରେ ଦେଖେଇଛ ଯୋଉଟା କ୍ଲୋଜ କରିଛ ସେଥିରେ ଲେଖିଛ ଯୋଉ ବାର ଜଣ ଲୋକ ଜେଲରେ ଅଛନ୍ତି ତାଙ୍କ କଲ୍ ରେକର୍ଡ ତମେ ଯାଞ୍ଚ କରିଛ, ମାଜିଷ୍ଟ୍ରେଟ ମାଗିଛନ୍ତି ସେଇ ରେକର୍ଡକୁ ଦିଅ, ସେଇ ରେକର୍ଡ ଦେଲା ବେଳେ ତାଙ୍କର ଅସୁବିଧା କଣ ହଉଛି? କାରଣ ନିଶ୍ଚିତ ଭାବରେ ଏକ ମିଥ୍ୟା କଥା, କୌଣସି କଲ୍ ରେକର୍ଡ ଯାଞ୍ଚ କରାଯାଇନି। ମନ୍ତ୍ରୀକି ଖସେଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମୂଳରୁ କରା ଚାଲିଛି। ଏବେ ନ୍ୟାୟାଳୟରେ ଆପଣ କହୁଛନ୍ତି ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଉଛି, କିନ୍ତୁ ମମିତା କେସରେ ଯେଉଁଭଳି ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜନୀତି କରୁଛନ୍ତି ବିରୋଧୀ ମାନେ, ସେଭଳି ଏଇ କେସରେ ମଧ୍ୟ ସେମାନେ କହିଦେବେ ନା ଯେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଅଛି ସେମାନଙ୍କ ଭିତରୁ କିଛିଙ୍କୁ ଗିରଫ କରାଯାଇଛି? କେବଳ ମନ୍ତ୍ରୀଙ୍କ ନାଁକୁ ଘୋଷାଡ଼ିକି ବାଡ଼େଇ ଛାଟେଇ ସାମ୍ନାକୁ ଆଣି କେବଳ ଆପଣମାନେ ରାଜନୀତି କରୁଛନ୍ତି, ଏହା ମଧ୍ୟ ବିଜେଡି ବାଲା କହୁଥିବେ? ନାଇଁ, ମୁଁ ଆଜି ସେଇ ତାଙ୍କରି ଦଳ ଲୋକଙ୍କୁ ପଚାରୁଛି, ବର୍ତ୍ତମାନ ସୁଦ୍ଧା ତ କୋର୍ଟ କିଛି କହିନି, କୋର୍ଟ କହିଛି ରେକର୍ଡ ଆଣ ମୁଁ ଦେଖିବି, ତମେ ରେକର୍ଡ ଦେବାର କଷ୍ଟ କାହିଁ ଅନୁଭବ କରୁଛ? ଯଦି ନ୍ୟାୟାଳୟକୁ ସମ୍ମାନ ଦେବାର ଅଛି ଆମେ ମଧ୍ୟ ଦଉଛୁ ସମ୍ମାନ। କୋର୍ଟ ମାଗିଛି କଲ୍ ଡିଟେଲ୍ସ ଆଣ, ସାକ୍ଷୀ ବୟାନ ଆଣ, କୋର୍ଟ ତ ତମ ବିରୁଦ୍ଧରେ କହିନି ଏପର୍ଯ୍ୟନ୍ତ, ତମେ ସେତିକି ଦେବାକୁ କାହିଁ ଡରୁଛ? ଯଦି ଏତେ ରାଜନୀତି କିଛି ହଉନି, କୁଳମଣି ବରାଳ ପୁଅ କାନ୍ଦି କାନ୍ଦି କହୁଛି ଯେ ମୋ ବାପା କିଏ ମାରିଛନ୍ତି, ଯଦି ଏ ନ ମାରିଛନ୍ତି ତାହେଲେ ନ୍ୟାୟାଳୟରେ ଦେଖେଇ ଦିଅ କାଗଜ, ନା ନାଇଁ ଆଜ୍ଞା ସେ ମାରିନି, ଏଇ ଦେଖନ୍ତୁ କାଗଜ, ଏଠି ରାଜନୀତି ଆଇଲା କୋଉଠି? ସେଠି କହୁଥିଲା ଡକୁମେଣ୍ଟ ଦିଅ, ଏଠି ଡକୁମେଣ୍ଟ ଦେଲା ପରେ ଧରା ଦଉନା, ଏଠି କଣ ଦିଟା ଷ୍ଟାଣ୍ଡ କେମିତି ନବ ସରକାର? ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ତାହେଲେ ନିଶ୍ଚିତ ଭାବରେ କୁଳମଣି ବରାଳ ତ ଏପର୍ଯ୍ୟନ୍ତ କହିନି, ମୁଁ କାହାକୁ କୋର୍ଟ କେବେ ଏପର୍ଯ୍ୟନ୍ତ କହିନି କିଏ ଦୋଷୀ ବୋଲି, କୋର୍ଟ କହୁଛି ଆଣ କାଗଜ ମୁଁ ଦେଖିବି, ତମେ କାଗଜ ଦେବାକୁ କାହିଁ କୁଣ୍ଠାବୋଧ କରୁଛ? ତମ ପାଖରେ ଅଛି ବୋଲି ତମେ ମାନିଛ ଚାର୍ଜସିଟରେ, ତମେ ଚାର୍ଜସିଟରେ କହିଛ ଯେ ହଁ ଏ କାଗଜ ମୁଁ ଆମ ପାଖରେ ଅଛି, ତାହେଲେ ଆଣୁନା କାହିଁକି, ଲୁଚଉଛ କାହିଁକି? ଏଥିରୁ ଜଣାପଡୁଛି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ବର୍ତ୍ତମାନ ଜଣାପଡୁଛି ଲୋକଙ୍କ ମନରେ ସନ୍ଦେହ ହଉଛି, ସନ୍ଦେହକୁ ଦୂର କରିବା ପାଇଁ ଯୋଉ କାଗଜ କୋର୍ଟ ମାଗୁଛି ତାକୁ ଦେଇ ଦିଅନ୍ତୁ, ତମେ କ୍ଲିନ ହେଇଯିବ, ତମେ ଯେମିତି ଆଗରୁ ଥିଲ ପୁରା କ୍ଲିନ ସେଭଳି କ୍ଲିନ ବୋଲି ଦେଖେଇବ, ଡରୁଛ କାହିଁକି? ଓକେ ଓକେ, ଶ୍ରୀଯୁକ୍ତ ସାହୁ ପୁଣି ଥରେ ଫେରୁଛୁ କିଛି ସମୟ ପରେ ଆପଣଙ୍କ ପାଖକୁ। ଆମ ସହିତ ଯାଜ୍ଞସିନୀ ଜେନା ଅଛନ୍ତି, ବିଜେପି ନେତ୍ରୀ। ମ୍ୟାଡମ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ, ଏବଂ ଜାଣିବାକୁ ଚାହୁଁଛୁ ପ୍ରକୃତରେ ଯଦି ସିଡିଆର ରିପୋର୍ଟ ପୋଲିସ ପାଖରେ ଅଛି, ଯେଭଳି ଭାବେ ଦେବେନ୍ଦ୍ର ସାହୁ ସାର୍ କହୁଥିଲେ ଯେ କାଗଜ ଅଛି ପୋଲିସ ପାଖରେ, ତାହେଲେ ଦାଖଲ କରିବାକୁ ଏତେ ଭୟ କ'ଣ ପାଇଁ? ଦୁଧ କା ଦୁଧ ପାନି କା ପାନି ତ ହେଇଯିବ ନା, କିଏ ସତ କିଏ ମିଛ ସବୁ ଧରା ପଡ଼ିଯିବ। ଆଜ୍ଞା ଦେଖନ୍ତୁ, ଏଇ ତ ଦୁଧ କା ଦୁଧ ପାନି କା ପାନି ହେଇଯିବ, ଏଥିରେ ତ ମନ୍ତ୍ରୀ ନିଜେ ଧରା ପଡିଯିବେ ନା, ସେଥିପାଇଁ ଏଠିକାର ଯିଏ ପୋଲିସ ଅଛନ୍ତି ତାଙ୍କ ପାଖରେ ସବୁ ପ୍ରକାର ପ୍ରମାଣ ପତ୍ର ଅଛି ଆଜ୍ଞା, ସେ ମାନିଛନ୍ତି। ଏବଂ କୋର୍ଟ ଯେତେବେଳେ ଅର୍ଡର ଦେଲେ ଯେ
ଆପଣ ପ୍ରମାଣ ଆଣିକି କୋର୍ଟରେ ଡିପୋଜିଟ୍ କରନ୍ତୁ ତ ସିଏ ଡରି ଯାଉଛନ୍ତି ଏଥିନା କାରଣ 13 ନମ୍ବର ମୁଦାଲାର ମନ୍ତ୍ରୀ ମହୋଦୟଙ୍କ ନାଁ କାଟି ଦେଇଛନ୍ତି ଏଠି ପୋଲିସ ପୁରା ବଞ୍ଚାଇବା ପାଇଁ ଚାହୁଁଛି ଆଇନ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆଜ୍ଞା ଏଠି ଯେତେବେଳେ ଆଇନ ମନ୍ତ୍ରୀ ରହିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଇନ ଏଠିକାର ଆଇଏସି ନେଇପାରିବନି ଆଜ୍ଞା ଯଦି ଆଇଏସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା ତାହେଲେ କୋର୍ଟରେ ସବୁ ଜିନିଷ ସବୁ କାଗଜପତ୍ର ଡକୁମେଣ୍ଟ ନେଇ ଡିପୋଜିଟ୍ କରିପାରିଥାନ୍ତା ତେଣୁକରି ଏଠି ଆଇନ ମନ୍ତ୍ରୀକୁ ବଞ୍ଚିବା ପାଇଁ କେବଳ ଆଇଏସି ଏଠି ମାଟି ରହିଛନ୍ତି କେବଳ ଏଇ ଜନସାଧାରଣଙ୍କ ସେବକ ପୋଲିସ କିନ୍ତୁ ଏଠି ଜନସାଧାରଣଙ୍କ ସେବକ ହବା ବଦଳରେ ଜନସାଧାରଣ ଆଜି ବାଧ୍ୟ ହେଲେଣି କହିବା ପାଇଁ ପୋଲିସ ହିଁ ଦାଗ ଲାଗିଛି ବୋଲି ଏଠି ପୋଲିସ ଜାଣି ଶୁଣିକିରି ପ୍ରମାଣପତ୍ର ନଷ୍ଟ କରିବା ସହିତ ଜାଣିଶୁଣି ପ୍ରମାଣପତ୍ର ଲୁଚେଇବା ସହିତ ଆଇନ ମନ୍ତ୍ରୀଙ୍କୁ ବଞ୍ଚିବା ପାଇଁ କଳ ବଳ କୌଶଳ ଆଜ୍ଞା ଲଗେଇ ଦେଇଛି ଆମକୁ ଲାଜ ଲାଗୁଛି ଏ କଥା କହିବା ଆପଣ ତାହେଲେ କହୁଛନ୍ତି ଯେ ନିହାର ରଞ୍ଜନ ମହାନ୍ତି କେବଳ ଏକ ମୋହରା ଏବଂ ଚେସ୍ର ଗୋଟି ଚଳାଉଛନ୍ତି ଆଇନ ମନ୍ତ୍ରୀ ନିଶ୍ଚିନ୍ତ ଆଜ୍ଞା ଏଠି ତ ପୁରା ପୁରା ଜଣା ହିଁ ପଡୁଛି ଆପଣ ଦେଖନ୍ତୁ ନା ଯେତେବେଳେ ପୋଲିସ ଯେତେବେଳେ କୋର୍ଟ ମାଗୁଛି ପ୍ରମାଣ ଦିଅ ସେତେବେଳେ ପୋଲିସ ତାଙ୍କୁ ସମୟ ମାଗୁଛି ପୋଲିସ ପାଖରେ ପ୍ରମାଣ ଅଛି ପୋଲିସ ନିଜେ କହିଛି ମୋ ପାଖରେ ପ୍ରମାଣ ଅଛି ଦବାର ଅସୁବିଧା କଣ ରହିଛି କେବଳ ଆଇନ ମନ୍ତ୍ରୀ ଯେମିତି କହୁଛନ୍ତି ଏଠି କଟକଟିକା ସାଜିଛନ୍ତି ପୋଲିସ ପ୍ରଶାସନ ପୋଲିସ ଏଠି ଆଇଆଇସି ମାନେ ଆଇନ ମନ୍ତ୍ରୀଙ୍କ କଥାରେ ପଡିକିରି ଏସବୁ କଥା କରୁଛନ୍ତି ନା ପ୍ରମାଣପତ୍ର ଦଉଛନ୍ତି ନା କୋର୍ଟରେ ହାଜିର ହଉଛନ୍ତି କେତେ ପ୍ରକାର ମିଛ ଆଳ ଦେଖାଉଛନ୍ତି କାହିଁକି ତାଙ୍କ ଉପରେ କଣ ପ୍ରେସର ପଡିଛି ମାନେ ପୋଲିସକୁ ବି ଧମକା ଯାଉଛି କି ପୋଲିସକୁ ଚପା ଯାଉଛି ପୋଲିସ ଯଦି ଏ ଅବସ୍ଥାରେ ଯଦି ଓଡ଼ିଶା ପୋଲିସ ରହିବ ଆଜ୍ଞା ସାଧାରଣ ଲୋକଙ୍କ ଅସୁବିଧା ଅସୁବିଧା ବୁଝିବ କି ଏଇଟା ପୋଲିସଙ୍କ ସୁବିଧା ଅସୁବିଧା ବୁଝିବ ପୋଲିସଙ୍କର କଣ ହେଇଛି କାହିଁକି ଡିପୋଜିଟ୍ କରୁନାହାନ୍ତି କାହିଁକି ସାକ୍ଷ୍ୟ ପ୍ରମାଣ ରଖିକିରି ହାତରେ ରଖିଛନ୍ତି କଣ ହଉଛି ଏ କଥା ତ ଲୋକ ପାଇଁ ଚିନ୍ତା ରହୁଛନ୍ତି ମାନେ ଲୋକଙ୍କର ଭରସା ପୋଲିସ ଉପରେ ଉଠି ଗଲାଣି ଯୋଉଠି ଯୋଉଠି ମାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ସେଠି ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କ ଏରିଆରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ପୁଣି ମାହାଙ୍ଗା ପୋଲିସ ଥାନାରେ ଏସବୁ ଘଟଣା ଯଦି ଘଟିବ ଆଜ୍ଞା ସାରା ଓଡ଼ିଶା କଥା ଆମେ କଣ ଏଠି ତ ଓଡ଼ିଶାର ମନ୍ତ୍ରୀ ଯଦି ତାଙ୍କ ଅଞ୍ଚଳରେ ଏ ଘଟଣା ଘଟାଉଛନ୍ତି ତ ଓଡ଼ିଶା ସାରା ଆପଣ ବୁଝିପାରୁଥିବେ ଆଇନ ଅବସ୍ଥା କଣ ଥିବ ଆଇନ ମନ୍ତ୍ରୀ ନିଜେ ଆଇନକୁ ଭାଙ୍ଗୁଛନ୍ତି ନିଜେ ଆଇନର ବାଟକୁ ତେଢା କରୁଛନ୍ତି ଏଠି ଆଇନ ମନ୍ତ୍ରୀ ପୁରା ସମ୍ପୃକ୍ତି ଅଛନ୍ତି ଆଦର ଯଦି ଆଇନ ମନ୍ତ୍ରୀ ସ୍ୱଚ୍ଛ ଯଦି ଆଇନ ମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଠିକ ଅଛି ମୋର ସବୁ ପ୍ରକାର ମୁଁ ମାନେ ଠିକ ତାହେଲେ ପୋଲିସକୁ କାହିଁକି ଅଟକଉଛନ୍ତି ପୋଲିସ ପାଖରେ ଯୋଉ ପ୍ରମାଣ ଅଛି ତାକୁ ଦବାକୁ କାହିଁକି ଦଉନାହାନ୍ତି ପୋଲିସକୁ ବାର ବାର ତାଙ୍କ ସେ ଯୋଉ ବାଁ ପଟ ଘରକୁ କାହିଁକି ଅଟକୁଛନ୍ତି ସେଠି କଣ ଚାଲିଛି ସେ ଡେଲି ଏସବୁ କଥା କୁହନ୍ତି କଣ ସେଠି ସେଠି ଚାଲିଛି ସେ କେତେ ତାକୁ ମାନେ ମାଗିବେ କେତେ ଫିଲ୍ଟର କରିବେ କେତେ ପ୍ରକାର ଛାଣିଲେ ସେ ନେଇକି କୋର୍ଟକୁ ଡିପୋଜିଟ୍ କରିବେ ଯାହା ବି କରନ୍ତୁ ଏଠି ଆଇନ ମନ୍ତ୍ରୀ ମଣିଷ ମାରିଛନ୍ତି ଏବଂ ତାଙ୍କୁ ଦଣ୍ଡ ପାଇବାଟା ସୁନିଶ୍ଚିତ ଏଠି କୋର୍ଟ ନିଶ୍ଚିନ୍ତ ତାଙ୍କୁ ଦଣ୍ଡ ଦବ ଏଠି କୋର୍ଟ ଉପରେ ଆମର ପୁରା ଆଶା ଭରସା ବିଶ୍ୱାସ ଆଜ୍ଞା ରହିଛି ଓକେ ତ ପ୍ରମାଣ ନଷ୍ଟ କରିବା ପାଇଁ ସିଡିଆର ଦାଖଲକୁ ଲିଙ୍ଗରିଂ କରାଯାଉଛି କି ଏବଂ ଖାସ କରି ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ହେଉଛି ନା ଏଥିରେ ଥାର୍ଡ ଫ୍ଲୋର ମଧ୍ୟ ସାମିଲ ଅଛି ଏ ନେଇ ଆଲୋଚନା ଆଗକୁ କରିବା ଦେବେନ୍ଦ୍ର ସାହୁଙ୍କ ସହ ଯାଜ୍ଞସିନୀ ଜେନାଙ୍କ ସହିତ ଆମ ସହିତ ଆମ ପ୍ରତିନିଧି ଅଶିଷ ସାମଲ ମଧ୍ୟ ଅଛନ୍ତି ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ତ ବ୍ରେକ୍ ପରେ ପୁଣିଥରେ ସ୍ୱାଗତ କିଏ ଧରିଛି ରିମୋଟ ମହଙ୍ଗା ଡବଲ ମର୍ଡରକୁ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା ଧୀରେ ଧୀରେ ଆଇନର ଜାଲରେ ଛନ୍ଦି ହେଉଛନ୍ତି ଯଦିଓ କେଉଁଠି ନା କେଉଁଠି ଆଇନକୁ ଆଳ କରି କୋର୍ଟକୁ ଫାଙ୍କା ଯାଉଛି ଏବଂ ତଦନ୍ତକାରୀ ଅଧିକାରୀ ବାରମ୍ବାର ଆବେଦନ କରୁଛନ୍ତି ସିଡିଆର ରିପୋର୍ଟ ଦାଖଲ କରିବାକୁ ନେଇ ବିଳମ୍ବ କରୁଛନ୍ତି କିନ୍ତୁ ପ୍ରଶ୍ନ ଉଠୁଛି ଯେ କାହା ରିମୋଟ ଦ୍ୱାରା ବା କାହା ଦ୍ୱାରା ପରିଚାଳିତ ହେଉଛନ୍ତି ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଏବଂ କ'ଣ ପାଇଁ ଏପର୍ଯ୍ୟନ୍ତ ସିଡିଆର ଦାଖଲ କରାଯାଇପାରୁନାହିଁ ତ ଆମ ସହିତ ଅସିତ ସାମଲ ମଧ୍ୟ ଅଛନ୍ତି ପ୍ରତିନିଧି ଅସିତ ଏ ପୁରା ଘଟଣାକୁ ନେଇ ଏବଂ ଖାସ କରି ଯେତେବେଳେ ନିହାର ରଞ୍ଜନ ମହାନ୍ତି ବାରମ୍ବାର କୋର୍ଟକୁ ଅବମାନନା କରୁଛନ୍ତି କୋର୍ଟରେ ବାରମ୍ବାର ଭିନ୍ନ ଭିନ୍ନ ଆଳ ଦେଖାଉଛନ୍ତି ବାହାଲା ଦେଖାଉଛନ୍ତି ୟାକୁ ନେଇ ମହଙ୍ଗା ଅଞ୍ଚଳରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଖାସ କରି ରମାକାନ୍ତ ବରାଳ ଯିଏକି କୁଳମଣି ବରାଳଙ୍କ ପୁଅ ସେ କ'ଣ ପ୍ରତିକ୍ରିୟା ନେଉଛନ୍ତି ଏଇ ଘଟଣାକୁ ନେଇ ଯେ ଜାଣିଶୁଣି ଏଭଳି ବିଳମ୍ବ କରାଯାଉଛି ଯେ ପ୍ରମାଣ ନଷ୍ଟ କରିବା ପାଇଁ ସାରା ଓଡ଼ିଶାବାସୀ ମାହାଙ୍ଗା ଅଞ୍ଚଳବାସୀ ମଧ୍ୟ ଜାଣିସାରିଲେଣି ଯେହେତୁ ସିଡିଆର ରିପୋର୍ଟ ଦାଖଲ କରିବା ପାଇଁ ବାରମ୍ବାର ଆଇଆଇସି ସମୟ ନେଉଛନ୍ତି ବାରମ୍ବାର ବିଭିନ୍ନ ଆଳ ଦେଖାଉଛନ୍ତି ଏଥିରୁ ସ୍ପଷ୍ଟ ଜଣାପଡୁଛି କୋଉଠି ନା କୋଉଠି ମନ୍ତ୍ରୀ ଆଦରେ ଇନଭଲ୍ଭ ଅଛନ୍ତି ମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ଯିଏ ପିଏ ଅଛି ବାପି ବିଶ୍ୱାଳ ହୁଅନ୍ତୁ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ହୁଅନ୍ତୁ କୋଉଠି ନା କୋଉଠି ଏମାନେ ସଂଶ୍ଳିଷ୍ଟ ଅଛନ୍ତି ଏ ଡବଲ ମର୍ଡର ଘଟଣାରେ ପୁରା ପଛପଟେ ରହିକି ପୁରା ବ୍ଲୁ ପ୍ରିଣ୍ଟ ଯୋଉ ତିଆରି ହେଇଥିଲା ମହାଙ୍ଗା ଡବଲ ମର୍ଡର ଘଟଣାରେ ପୁରା ରଚାଯାଇଥିଲା ଯୋଉ ବ୍ଲୁ ପ୍ରିଣ୍ଟ ଆଦରେ ନିଶ୍ଚିତ ନା କୋଉଠି କୋଉଠି ମନ୍ତ୍ରୀ ଅଛି ମନ୍ତ୍ରୀଙ୍କର ପିଏ ଯିଏ ବାପି ବିଶ୍ୱାଳ ବ୍ଲକ ଅଧ୍ୟକ୍ଷ ଶରତ ନାୟକ
पूरा घटना अच्छा आम बारंबार प्रतिक्रिया नहीं रमाकांत बराण मृत कुलमणि बराण पुओ से सब गोटे कथा कहते मंत्री आदि संश्लिष्ट अच्छा मंत्री जी व्यक्तिगत पीए बापी विश्वाल शरत नायक जी की जी जो मृत जी प्रफुल्ल विश्वाल जी मुख्य आसामी थी तार कल सीडीआर रेकर्ड दाखल करने कोर्ट देते गोटे कथा देखो आप देखो जदि मंत्री सचोट मंत्री क्लीन ताले कहीं आईएससी की इंस्ट्रक्शन दौना ना तुम सीडीआर रिपोर्ट दिंतु कहीं विभिन्न आल देखते कहीं गुप्त बैठक में डाकुच आईएससी की स्थानीय एसडीपीओ को सीधा सड़क देखु ये महांगा डबल मर्डर घटना कौटि ना कौटि मंत्री मुखा खोली मंत्री जो मंत्री निजक निजे जो कहते मो पूरा क्लीन अच्छी तार पर्दाफाश हो सीडीआर रिपोर्ट दाखल कले पूरा सत घटना को पदा को आसीज सारा ओडिशा सारा महांगावासी जानवे मंत्री निहाती ना कौटि कौटि ना कौटि ये जो डबल मर्डर घटन मंत्री ही संश्लिष्ट थे मंत्री इंगित हिंसा बारंबार जो प्रधानमंत्री आवास योजना को खुलासा करते जो दुर्नीति होता प्रधानमंत्री आवास योजना मृत कुलमणि बराल हूँ दिव्य सिंह बराल हूँ पदा को आनुले बारंबार जो सभा समिति में कुलमणि बराल मंत्री जो दुर्नीति की पदा को आनुले से पूरा ब्लू प्रिंट या ब्लू प्रिंट या देखु मर्डर कर आ गोटे पटे आम देखा देखो आईआईसी जदि आईआईसी बारंबार कोर्ट को निर्देश को देखु विभिन्न आल देखे व्यक्तिगत हाजिरा देखु कहला ना से व्यक्तिगत हाजिरा हेले देखु गोटे कथा जी गवर्नमेंट वकिल थ्रू में गोटे क्वेश्चन देते स्टेट लेवल आम आलोचना हेले स्टेट लेवल आलोचना पर आम दबु यदि स्टेट लेवल आलोचना है पूर्व आप कहीं कहते मत मसे समय दि देखो पूरा तमाम घटना को जब आप पूरा नजर रखिए कौटि ना कौटि मंत्री को सुरक्षा दि जाऊे आईआईसी निज आईआईसी बड़ी पड़ी मंत्री को सुरक्षा दौंती तो ताकु ने प्रश्न आसुची जे प्रकृत रे आईआईसी को किए रिमोट द्वारा परिचालित करुचे संयुक्त साहू आप जानवाक चाहिए जे घटना को एपर्यंत दीर्घ दिन बीतिलानी एवं सीडीआर रिपोर्ट को नहीं दाखल को नहीं जो टाइम टू टाइम पुणी लिंगरिंग करुछंती थाना अधिकारी केउटा केउठि षड्यंत्र होनी तो जे लिंगरिंग प्रक्रिया जिते बढ़ प्रमाण नष्ट करने को समय से मिलमिली चल देख से माने जेते बले कोर्ट ऑर्डर देले आपनकर 25 8 रे जे आकु तदन कर से कले नाही 8 मास कलेनी 9 मास कलेनी 10 मास रे कलेनी आमे 10 मास रे बाध्य होई कि राज रास्ता आसी कि थाना आगरे बसिलु जेते बले बसिलु आमे पुलिस कहलु तमे नबना नाही साखी ननेले आमे कोर्ट रे दबु सेतु 30 10 रे से रमाकांत बराळ एवं साखी मानक स्टेटमेंट नेले जदी से स्टेटमेंट एबे अछि ताले ताकु कोर्ट रे काई दाखल करना थी। प्रथम प्रश्न द्वितीय प्रश्न आईआईसी जी अच्छा से जन सरकारी चाकरिया ओडिशा पुलिस सर्विस रे से परीक्षा देकी पाई मंत्री किसी परीक्षा ना कि सर्टिफिकेट ना से कल सका जेल को गले से बाहर को आसी कहे मत विरोधी फसईदे मु क्लीन अच्छी ये बाबू जन जदि भितर को पशिबे ये जदि कोर्ट को न मानिबे साधारण लोक मांगरा को मानिबे कि किंतु सरकारी अधिकारी त आईन मंत्री को विरोध रे जना आईएससी केभली बाबे तदंत करिवे ताकु तो आपण भाबी आउचित ना जदि तमे न पारिबो त एसपी कि जे सर मु पारिबिनी कोर्ट रे जणे दियो जे मु पारुनी जे तु से मंत्री अछंती आकु बड अफसर को दिया जाउ सेति तो लेखि पारो भक्त आसुथु बना जदि तदंत कर मालकानगिरी पठाई देबू कोरापुट पठाई देबू कंधमाल पठाई दे पारू कौन चाकरी कले कंधमाल जिबे नि कि ना सबुदिने कौन महांगारे थिबे कि परमानेंट पोस्ट महांगारे अच्छे कि से तो दि तीन वर्ष पर बदली हे नौ जन अफसर बदली हेले दस जन पड़ी ताले कौन सबुदिने महांगारे रही कि जो गले इनपेक्टर हे किंतु एभली भाव में पी जा मंत्री की से आ छाड़ी पार ना कहीं मंत्री कांदी सी मंत्री की कांदे सरकारी अधिकारी कम शासक दल कर्मी भाव अधिक भाव कम कर बोध हुए यहाँ निश्चित कथा शासक दल कर्मी नईले से केवल कर आगु कौन से पुलिस अफसर मांगे एभली कम करना से न्याय आम चाहू न्याय दियो तमें जन पुलिस अफसर जदि न पार लेखिक दे दि एसपी की मुझ पारि आउ जन को दि जाऊ ना कोर्ट रे जनई दियो न जन कि निजे लुचे कि कोर्ट डाकुची आसवनी तमें जदि निया सहित तो खेल पुलिस अफसर हो जदि कोर्ट को न मानव साधारण लोक कौन मानवे यहाँ गोटे आज प्रश्न होती
ଗୋଟେ କୋର୍ଟ ଅର୍ଡରକୁ ତମେ ମାନୁନା, ଆଠୁ ବଡ କଥା କଣ ଥାଇପାରେ? ଓକେ, ଜାଗସ୍ତିନୀ ଜେନା ଅଛନ୍ତି ବିଜେପି ନେତ୍ରୀ ଆମ ସହିତ। ମ୍ୟାଡମ ଜେନା, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବିଜେପି ଏହାକୁ ନେଇ ପ୍ରତିବାଦ କରିଛି, ରାଲି ମଧ୍ୟ କରାଯାଇଛି, ରାଜ୍ୟସ୍ତରୀୟ ବଡ଼ ବଡ଼ ନେତା ମଧ୍ୟ ଯାଇ ପହଞ୍ଚିଛନ୍ତି, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଏବଂ ଖାସ କରି ଥାନା ବାବୁ ମଧ୍ୟ ପକ୍ଷପାତତା କରୁଛନ୍ତି, ସିଡିଆର୍ ରିପୋର୍ଟ ଦାଖଲ କରୁନାହାନ୍ତି, ଖୁଲମ ଖୁଲା ଦିନ ଦୁଇ ପରେ କୋର୍ଟଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଉଛନ୍ତି। ଏଭଳି ପରିସ୍ଥିତିରେ ଆପଣ ଆଶା କରୁଛନ୍ତି ଯେ ନ୍ୟାୟ ମିଳିବ ନା ଏଠି କେବଳ ନ୍ୟାୟ ପାଇଁ ପ୍ରହେଳିକା ହିଁ ଚାଲିଛି, ଆଉ କିଛି ନୁହେଁ? ଆଜ୍ଞା ଦେଖନ୍ତୁ, ନ୍ୟାୟ ଉପରେ ଆମର ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆମେ ଏଠି କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ରି ଇନକ୍ୱାରୀ ପାଇଁ, ସେତେବେଳେ ଆମର ସମ୍ପୂର୍ଣ୍ଣ ଭରସା ହେଇଗଲା ଯେ ଏଠି ଯିଏ ଅନ୍ୟାୟ କରିଛି, ଯିଏ ମଣିଷ ମାରିଛି, ନିଶ୍ଚିନ୍ତ ଦଣ୍ଡ ପାଇବ। ଏ କଥା ନ୍ୟାୟାଳୟ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି। ଆଜ୍ଞା ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ଆରମ୍ଭ ଦିନରୁ ଏ ଲଢେଇରେ ସାମିଲ ଅଛି। 2021 ଦୁଇ ତାରିଖ ଦିନ ସନ୍ଧ୍ୟାରେ ଏ ଅଘଟଣ ଘଟିଲା। ଏ ଅଘଟଣ ସାରା ମାହାଙ୍ଗା ନୁହଁ, ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଏ କଥା ଚର୍ଚ୍ଚାରେ ହେଲା, ଏଟା ସାରା ଭାରତ ବର୍ଷରେ କଥା ପଡିଲା ଯେ ମାହାଙ୍ଗାରେ ଓଡ଼ିଶାର ଗୋଟେ ଓଡ଼ିଶାର କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ନେତାଙ୍କୁ, ଦୁଇ ଦୁଇ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମାରି ଦିଆଗଲା। ସେଠିକାର ପୁଣି କିଏ ମାରିଲା ନା ସେଠିକାର ଯିଏ ବିଧାୟକ ଅଛନ୍ତି, ଆଇନ ମନ୍ତ୍ରୀ, ସିଏ ତାଙ୍କୁ ମଣିଷ ଲୋକ ଲଗେଇକିରି ମାରିଦେଲେ। ଏ କଥାଟା ପରିବାର ପକ୍ଷରୁ ଯେତେବେଳେ ଏତଲା ଦିଆହେଲା, ସେତେବେଳେ 13 ନମ୍ବର ମୁଦାଲାରେ ମନ୍ତ୍ରୀ ମହୋଦୟଙ୍କ ନାଁ ଆମକୁ ପୋଲିସ ଦେଇଥିଲା ଆସିଛି। ଏଇଠି ସବୁ ପ୍ରକାର କଥା ଚାଲିଲା, ଭାରତୀୟ ଜନତା ପାର୍ଟି ଡିଜି ଅଫିସ, ଥାନା ଘେରଉ, ସବୁ କଥା କଲା, ରାଜରାସ୍ତାରେ ନିଆଁ ଜଳିଲା, ଏମିତି ସବୁ କଥା ଚାଲିଲା। ତାପରେ ବି ଏଠି ଯଦି ଯିଏ ଏ କାମ ସବୁ କାର ପ୍ରମାଣ ଖୋଜିବା, ନ୍ୟାୟ ତ ଦୂରର କଥା, ସିଡିଆ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଦାଖଲ ହୋଇପାରୁନାହିଁ, ଆଉ ଏଭଳି ପରିସ୍ଥିତିରେ ଆପଣ କେମିତି କହୁଛନ୍ତି ଯେ ଭରସା ଅଛି, ଉପଯୁକ୍ତ ତଦନ୍ତ କରାଯିବ, ନ୍ୟାୟ ମିଳିବ? ଏ ଗୋଟେ ହାସ୍ୟାସ୍ପଦ କଥା ନୁହେଁ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ? ଦେଖନ୍ତୁ, ଯଦି 10 ତାରିଖ ଦିନ ସେ ନ ଦେବେ, ତାହେଲେ ନିଜେ ମାଜିଷ୍ଟ୍ରେଟଙ୍କର ପାୱାର ଅଛି, ସେ ସାକ୍ଷୀ ନେଇପାରିବେ, ଏବଂ ନିଜେ ଟେଲିଫୋନ ଡିପାର୍ଟମେଣ୍ଟରୁ କହିବେ ତମେ ଆଣିକି ଏଠି ରେକର୍ଡ ଦିଅ, ସେତେବେଳେ କୁଆଡେ ଯିବେ? ସେତେବେଳେ ମଧ୍ୟ କୋର୍ଟ ଦେଇପାରିବ ନିର୍ଦ୍ଦେଶ ଯେ ରମାକାନ୍ତ ବରାଳ ସାକ୍ଷୀମାନଙ୍କର ସାକ୍ଷୀ ନବ ଏବଂ ଟେଲିଫୋନ ଡିପାର୍ଟମେଣ୍ଟରୁ ଆଣିବ, ଏବଂ କୋର୍ଟ ଅବମାନନା ଆଳରେ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ଉଚିତ ନୁହେଁ? ନିଶ୍ଚିତ ଭାବରେ ହବା ଦରକାର, ନହେଲେ ସାଧାରଣ ଲୋକ ଭାବିବେ କୋର୍ଟର କିଛି କ୍ଷମତା ନାହିଁ। ଯଦି ଆଇଆଇସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ସାଧାରଣ ଲୋକ ଧାରଣା ହବ କୋର୍ଟକୁ ନ ମାନିଲେ କିଛି ହବ ନାହିଁ। ସେଇଥିପାଇଁ ଆମେ ନ୍ୟାୟାଳୟ ଭଗବାନ ଆମର, ସେ ଆମେ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଭଳି ଦଣ୍ଡ ଦିଅନ୍ତୁ, ଅନ୍ୟ କୌଣସି ପୋଲିସ ଅଫିସର ସାହସ ଏଭଳି ନ କରୁ ବୋଲି। ଓକେ ମ୍ୟାଡମ, ଜାଗସିନ ଜେନା, ଏହା ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଏବେ କ'ଣ ରାଜ୍ୟରେ କେବଳ ଯଦି ନ୍ୟାୟ ପାଇବାର ଅଛି ତାହେଲେ ନ୍ୟାୟାଳୟକୁ ହିଁ ଯିବାକୁ ପଡିବ, ପୋଲିସ ଉପରେ କିଛି ମଧ୍ୟ ଭରସା ନାହିଁ, ଖାସ କରି ଏଇ କେସ୍ରେ? ଆଜ୍ଞା ଦେଖନ୍ତୁ, ଏଠି ବା ନିଜେ ଆଇନ ମନ୍ତ୍ରୀଙ୍କର କେସ୍, ଯେତେବେଳେ ରାଜ୍ୟ ସରକାର ମନ୍ତ୍ରୀ, ଆଇନ ମନ୍ତ୍ରୀ ହେଲେ କ'ଣ ସାତ ଖୁନ ମାଫ, ଯାହା ମନ ତାହା କରିବ ସବୁ ମାଫ ଏଠି କରୁଛନ୍ତି? ନବୀନ ବାବୁଙ୍କ ସରକାର ସବୁ ସମ୍ଭବ। ଆଜ୍ଞା, ଏଠି ଆଇନ ମନ୍ତ୍ରୀ ଯେହେତୁ ଆଇନ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ଚାପରେ ତ ପୋଲିସ ଅଛି, ତେଣୁକରି ଆଇନ ମନ୍ତ୍ରୀ ଯାହା କରିବେ ତାଙ୍କ ପାଇଁ ସବୁ ପ୍ରକାର ମାଫ ଏଠି ନବୀନ ବାବୁ ନିଜେ ତାଙ୍କର ସବୁ ସଭା ସମିତିରେ ଜଣାଉଛନ୍ତି। ଆଜ୍ଞା, ଏଠି ଯଦି ପୋଲିସ ତା କାମ ଠିକ ସେ ନ କରିବ, ପୋଲିସ ତା ସିଡିଆର ଡିପୋଜିଟ ନ କରିବ, ପୋଲିସ ତା ସାକ୍ଷ୍ୟ ପ୍ରମାଣକୁ ନେଇ କୋର୍ଟରେ ନ ଦବ, ତାହେଲେ ଲୋକ ନ୍ୟାୟ କେମିତି ପାଇବେ? ଯଦି ସାଧାରଣ ଲୋକଙ୍କ ଘଟଣାରେ କାବିର ହେଇଥାନ୍ତା, ଯଦି ଗୋଟେ ସାଧାରଣ ଲୋକ ଏ କାମ କରିଥାନ୍ତା, ଏ କଥା ପୋଲିସ ଠିକ ଭାବରେ କରିଥାନ୍ତା। କାରଣ ଆଜିକା ଯୁଗରେ ତ ପୋଲିସ ତ ସବୁ ଜାଗାରେ ନ୍ୟାୟ ଦଉଛି, ଆମେ ପୋଲିସ ଉପରେ ତ ଭରସା ବିଶ୍ୱାସ ଥିଲା, କିନ୍ତୁ ଏଠି ଦେଖନ୍ତୁ, ଏଠି ପୋଲିସ ଯଦି ଆଇଆଇସି ନିଜେ ଏଠି ମନ୍ତ୍ରୀଙ୍କୁ ପଚାରିକି ସାକ୍ଷ୍ୟ ପ୍ରମାଣ ଦବ, ତାହେଲେ ଏଠି କଣ କରାଯିବ? କଣ ମନ୍ତ୍ରୀଙ୍କ ନାଁରେ ନେଇକି କୋର୍ଟରେ କେବେ ଦବନି? ତେଣୁକରି ଏଠି ପଛେ ନିଜ ମଲ୍ୟ ପଛେ ମରିବି, କିନ୍ତୁ ମନ୍ତ୍ରୀଙ୍କୁ ବଞ୍ଚେଇବି, ଏ କଥାକୁ ନେଇକି ଏଠି ପୋଲିସ ବଞ୍ଚୁଛି, ତେଣୁକରି ଏଠି ସାକ୍ଷ୍ୟ ପ୍ରମାଣ ନେଇକି କୋର୍ଟରେ ଦବନି। ତେଣୁକରି ଆମର ଗୋଟେ ଆଶା ଭରସା ନ୍ୟାୟାଳୟ ଉପରେ, ନ୍ୟାୟାଳୟ ନିଶ୍ଚିନ୍ତ ସେ ପରିବାରକୁ ନ୍ୟାୟ ଦେବେ, ନିଶ୍ଚିନ୍ତ ମାନେ ନ୍ୟାୟାଳୟର ଇଏ କଥାକୁ ନିଶ୍ଚିନ୍ତ ଦେଖିବେ, ଏବଂ ସମସ୍ତଙ୍କୁ ଆଗାମୀ ଦିନରେ ଏସବୁ କଥା କରିବା ପାଇଁ ଲୋକ ସାହସ କରିବେ ଯେ ପୋଲିସ ଏସବୁ କଥାକୁ ଯେ ପ୍ରମାଣ ପତ୍ର ନଷ୍ଟ କରିବା, ପୋଲିସ ତା କାମରେ ନ କରିବା, ଏସବୁ କଥା ପୋଲିସକୁ ଗୋଟେ ମାନେ ଦଣ୍ଡ ଦବା ଦରକାର, ଏ କାମ ଫର୍ଦର ନ କରିବା ଦରକାର। ଓକେ, ବହୁତ ବହୁତ ଧନ୍ୟବାଦ ଜାଗସ୍ତିନୀ ଜେନା ବିଜେପି ନେତ୍ରୀ, ଦେବେନ୍ଦ୍ର ସାହୁ କଂଗ୍ରେସ ନେତା, ପ୍ରତିନିଧି ଅସିତ ସାମଲ ମଧ୍ୟ ମାହାଙ୍ଗାରୁ ଏଇ ଅଧିକ ସୂଚନା ଦେଉଥିଲେ ଯେ 10 ତାରିଖରେ କୋର୍ଟଙ୍କ କଣ୍ଟା ଝୁଲୁଛି, 10 ତାରିଖ ପର୍ଯ୍ୟନ୍ତ ଆଇଆଇସିଙ୍କୁ ସ୍ପଷ୍ଟ ବା କଡ଼ା ନିର୍ଦ୍ଦେଶ ରହିଛି ଯେ 10 ତାରିଖ ଭିତରେ ଯଦି ସିଡିଆର୍ ଦାଖଲ ନ କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ହୋଇପାରେ। କାରଣ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଆଳ ଦେଖାଇ ସିଡିଆର୍ ଦାଖଲ ପ୍ରକ୍ରିୟାକୁ ବିଳମ୍ବିତ କରିଚାଲିଛନ୍ତି ଆଇଆଇସି ନିହାର ରଞ୍ଜନ ମହାନ୍ତି, ସରକାରୀ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ନା ଶାସକ ଦଳର କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି, ସେ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଲେଣି। ତ ଦେଖିବାକୁ ବାକି ରହିଲା ଯେ 10 ତାରିଖ
दस तारीख भितर दस तारीख पूर्व सीडीआर कोर्ट पाखे दाखल होना जो रिमोट्रे परिचालित होती आईआईसी थाना अधिकारी निहार रंजन महांती से रिमोट किए परिचालना कर रिमोट द्वारा आईन मंत्री आईन भांगिमा को प्ररोचना देखते परोक्ष भाव ना थर्ड फ्लोर यह निर्देश जाऊँगी समय सर मत को ये रखु नमस्कार।